ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଯେହେତୁ ଏବେ 2-3 ଦିନ ଲଙ୍ଗ୍ ଛୁଟି ଥିଲା, ତ ଆମେମାନେ ଡିସାଇଡ଼୍ କଲୁ ଆଉ ଥରେ ଆଉ ଏକ ଜାଗାକୁ ବୁଲିବା ପାଇଁ ଯିବୁ। ତ ବାଲେଶ୍ୱରରେ ଏକ ଭ୍ରମଣୀୟ ସ୍ଥାନ ପଞ୍ଚଲିଙ୍ଗେଶ୍ୱର, ଆମେ ଚାଲିଲୁ ସେଠାକୁ ବୁଲିବାକୁ। ଆପଣମାନେ ତ ଜାଣିଥିବେ, ଆମେ ଯେଉଁଠିକୁ ବି ଯାଉ 3 ଜଣ ସାଥୀ ହେଇ ଯାଉ। ତ ଆଜି ଆମ ସାଙ୍ଗରେ ଆଉ ଜଣେ ଯାଇଛନ୍ତି, ସିଏ ହେଉଛନ୍ତି ଆମ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାମ୍। ଯେହେତୁ ସ୍କୁଲ ଛୁଟି ଥିଲା ଆଉ ମ୍ୟାଡ଼ାମ୍ ବି ଆଗରୁ କହୁଥିଲେ, ସେ ବହୁତ ଦିନ ହେଲା ମନ୍ଦିର ଆସିନାହାନ୍ତି, ତାଙ୍କର ପୂଜା ଥିଲା। ତ ଆମେ ତାଙ୍କୁ କହିଲୁ, "ମ୍ୟାଡ଼ାମ୍, ଆମେ ଯାଉଛୁ, ତ ଚାଲନ୍ତୁ ସାଥୀ ହେଇ ଯିବା।" ତ ମ୍ୟାମ୍ ବି ଆମ ସାଙ୍ଗରେ ଆସିଲେ। ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରରେ ଫାଇନାଲି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଇଏ ଦେଖନ୍ତୁ, ମୁଁ ଗୋଟେ ଛୋଟ ଭିଡ଼ିଓଟେ କରିଛି। ଦୁଇ ପଟେ କେତେ ସୁନ୍ଦର ସୁନ୍ଦର ମାନେ ଦୋକାନ ଗୁଡ଼ିକ ବସିଛି। ସେ ଦୋକାନରେ ବହୁତ କିଛି ଜିନିଷ ମିଳୁଛି, ପଥର ତିଆରି ବହୁତ କିଛି ସାମଗ୍ରୀ, ଭୋଗ, ପ୍ରଭୁଙ୍କର ଫଟୋ, ତା ସହିତ ବହୁତ କିଛି ପିଲାମାନଙ୍କ ପାଇଁ ଖେଳନା, ବହୁତ ସାରା କସ୍ମେଟିକ୍ ଜିନିଷ। ତ ଆମେମାନେ ସମସ୍ତେ ସେଠାରେ ପ୍ରଥମେ ଦେଖିଲୁ, ବୁଲିଲୁ, ବହୁତ ଭୋଗ କିଣିଲୁ। ମ୍ୟାମ୍ ବି ପଥରରେ କିଛି ସାମଗ୍ରୀ କିଣିଲେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଇ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବାର ଗେଟ୍। ତ ଆମେ ପ୍ରଥମେ ଗେଟ୍ ଦେଇ ଏଣ୍ଟ୍ରି କଲୁ ଟିକେଟ୍ କାଟି। ଏଇ ଦେଖନ୍ତୁ, ମୁଁ ଭିତରକୁ ପ୍ରବେଶ କରୁଛି। ତାପରେ ଆପଣମାନେ ଦେଖନ୍ତୁ ଏଇ ପାହାଚ ଗୁଡ଼ିକ, ବହୁତ ଗୁଡ଼ିଏ ପାହାଚ ଅଛି, ଆମକୁ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ବହୁତ କଷ୍ଟ ଲାଗେ। ମୁଁ ଯେତେବେଳେ ଯାଏ, ଗୋଡ଼ ହାତ ପୁରା ବଥା ହେଇଯାଏ। ହେଲେ ଯାହା ବି ହଉ, ପାହାଚ ଚଢ଼ିକି ଯିବା ପରେ ଯେତେବେଳେ ଫାଇନାଲି ଆମେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ, ସବୁ କଷ୍ଟ ଦୂର ହେଇଗଲା। ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ମୁଁ ନିଜେ ଯାହା ମାନସିକ କରିଛି, ମୋର ପୁରା ବି ହେଇଛି। ଆପଣମାନେ ବି ଯଦି ପ୍ରଭୁଙ୍କୁ ବିଶ୍ୱାସ କରିଥିବେ, ତ ନିଶ୍ଚୟ ଏଠାକୁ ଆସିବେ। ଆପଣଙ୍କର ଯାହା ବି ଆଶା ଅଛି, ଆପଣ ଏଠି ମାନସିକ କରନ୍ତୁ, ଦେଖିବେ ନିଶ୍ଚୟ ପୂରଣ ହେବ। ଏ ଦେଖନ୍ତୁ, ମାନେ କେତେ ଗୁଡ଼ିଏ ଭକ୍ତ ଆସିଛନ୍ତି ଏଠାକୁ। ଆହୁରି ଅଛନ୍ତି, ମୁଁ ଯେଉଁମାନଙ୍କୁ ଭିଡ଼ିଓରେ ଆଣିନାହିଁ। ବହୁତ ଗୁଡ଼ିଏ ଭକ୍ତ ଆସିଛନ୍ତି, ମାନେ ପ୍ରଭୁଙ୍କ ପ୍ରତି ବହୁତ ଜଣଙ୍କର ବିଶ୍ୱାସ ରହିଛି। ତ ଆପଣମାନେ ଯେବେ ବି ସମୟ ପାଇବେ, ନିଶ୍ଚୟ ଆସିବେ, ଦର୍ଶନ କରିକି ଯିବେ। ଦେଖିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଫାଇନାଲି ପ୍ରଭୁଙ୍କର ଦର୍ଶନ ସରିଲା। ତାପରେ ଆମେ ସେଠାରୁ ରିଟର୍ଣ୍ଣ କଲୁ। ଯେତେବେଳେ ଆମେ ରିଟର୍ଣ୍ଣ କରୁଥିଲୁ, ଭାବୁଥିଲୁ, ଆରେ ବାପରେ, ଆମେ ତ ଏତେ ପାହାଚ ଚଢ଼ିକି ଉପରକୁ ଚାଲି ଆସିଲୁ, ଏବେ ରିଟର୍ଣ୍ଣ କେମିତି କରିବୁ? ହେଲେ ଯାହା ବି ହଉ, ପ୍ରଭୁଙ୍କର ଆଶୀର୍ବାଦ ଥିଲା। ତାଙ୍କ ଦର୍ଶନ ପାଇଁ ଆସିଥିଲୁ, ମାନେ ଆମମାନଙ୍କୁ ସେ ଏତେ କଷ୍ଟରେ ଦେଖିବେନି। ଯେମିତି ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ତଳକୁ ଫାଇନାଲି ଚାଲିଗଲୁ। ତାପରେ ଓହ୍ଲେଇ ସାରିଲା ପରେ ଶୋଷ ଯେହେତୁ ଲାଗୁଥିଲା, ଆମେ ସମସ୍ତେ ମିଶି ଟିକେ ଲସି ପିଇଲୁ। ଲସି ପିଇ ସାରୁ ସେଠାରୁ ପୁଣି ରିଟର୍ଣ୍ଣ କଲୁ। ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ସଡ଼ନଲି ବର୍ଷା ଯେତେବେଳେ ଆରମ୍ଭ ହେଲା, ଆମେ ମାନେ କ'ଣ କରିବୁ, ସେଠାରେ ଘଣ୍ଟେ ଅପେକ୍ଷା କଲୁ। ଦେଖନ୍ତୁ ମ୍ୟାଡ଼ାମଙ୍କ ହାଲତ, କେମିତି ବସିଛନ୍ତି। ଆମେମାନେ ଯେଉଁଠି ବି ଥାଉ, ମଜାମସ୍ତି ଆମର ଚାଲିଥାଏ, ଯେଉଁ ସିଚୁଏସନ୍ରେ ବି ଥାଉ। ତାପରେ ଆମର ବର୍ଷା ବି ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ଆମେ ସେଠାରୁ ପୁଣି ବାହାରିଲୁ। ବାହାରିକି ଆମେ ସିଧା ଚାଲିଲୁ ଜଗନ୍ନାଥ ମନ୍ଦିର, ନୀଳଗିରିର ଆଉ ଏକ ପ୍ରସିଦ୍ଧ ମନ୍ଦିର। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ଆମେ ସେଠାରେ କରିବୁ। ସେଠାରେ ଯାଇକି ପହଞ୍ଚି ସାରିଲା ପରେ, ଯେହେତୁ ମୋବାଇଲ ଭିତରକୁ ଏଲାଉ ନଥିଲା, ତ ପ୍ରଥମେ ମୁଁ ଗୋଟେ ସର୍ଟ ଭିଡ଼ିଓଟେ ବନେଇଲି ଆପଣମାନଙ୍କୁ ମନ୍ଦିରଟେ ଦେଖିବା ପାଇଁ। ଏଇ ଦେଖନ୍ତୁ ମନ୍ଦିର, ବହୁତ ଗୁଡ଼ାଏ ଭକ୍ତ ଆସିଛନ୍ତି। ଛୁଟି ଥିଲା, ତ ସମସ୍ତେ ନିଶ୍ଚୟ ଆସିବେ ଟାଇମ୍ ବାହାର କରି। ତ ଆମେ ବି ଆସିଥିଲୁ। ପ୍ରଥମେ ଆମେ ଭିତରକୁ ଗଲୁ, ପ୍ରଭୁଙ୍କ ଦର୍ଶନ କଲୁ। ପ୍ରସାଦ ଖାଇବାର ବହୁତ ଇଚ୍ଛା ଥିଲା, କିନ୍ତୁ ପ୍ରସାଦ ସରିଯାଇଥିଲା, ଯେହେତୁ ଲେଟ୍ ହେଇସାରିଥିଲା। ତ ଆମେ ପ୍ରଭୁଙ୍କ ଦର୍ଶନ କରିସାରିଲୁ। କରିସାରି ସେଠାରୁ ବାହାରିଲୁ। ବାହାରିକି ଯେହେତୁ ଭୋକ ଲାଗିଥିଲା, ଆଉ ଗୋଟେ ଜାଗାରେ ଯାଇ ପହଞ୍ଚିଲୁ। ପହଞ୍ଚିକି ଆମେ ଖାଇଲୁ। ଖାଇସାରିକି ଆମେ ସେଠାରୁ ବାହାରିଲୁ। ତ ଆଜି ପାଇଁ ଏତିକି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। Bye bye.